ଆଜ୍ଞା ଦେବି କି କ'ଣ ଦେବ ଆଜ୍ଞା? ଆମେ ହେଲୁ ଚାଷୀ ବନ୍ଦୀ ଲୋକ, ଆମେ କ'ଣ ଆଉ ଏ ମୋଟାଙ୍କର ଚାନ୍ଦା କ'ଣ ଦେଇପାରିବୁ? ମୁଁ ମୋ ଚାଉଳ କଥା କହୁଥିଲି ନା ଆଉ ନବ ଯଦି ମୁଁ ଭଲ ରେଟ୍ରେ ଲଗେଇଦେବି। ଆଚ୍ଛା ହଁ ଆଜ୍ଞା, ଦେଶୀ ବାସୁମତୀ ଚାଉଳ, ଆଉ ତା ଦେହରେ ତ ଘୁଅ ଟିକେ ପକେଇଦେବେ। ଓହୋ, କି ବାସ୍ନା! କ'ଣ କହିଲ କ'ଣ କହିଲ? ଆଉ ଥରେ କହିଲ, ଖାଲି ଟିକେ ଘୁଅ ପକେଇଦେବେ। ଆପଣ କାହିଁକି ସେମିତି ହଉଛନ୍ତି କହିଲେ? ଆ ଆମେ ଚାଷୀ ବନ୍ଦୀ ଲୋକ, କହୁ କହୁ ପାଟିରୁ ଟିକେ ବାହାରି ପଇଲା। ଆଉ ମାନେ ମୋ ବାହାରି ପଇଲା ନେ ବାହାରି ପଇଲା, ତମର କାହିଁ ଏତେ ବାହାରି ଯାଉଛି ବା? ଆଜ୍ଞା, ହେଇଟି ଗୋଟାଏ ଫୁଟା ଫୁଟିବ, ତାପରେ ଗାଳି ଦେବେ, ତାପରେ ଗୋଟାଏ ଚାମଚ ଘିଅ ପକେଇଦେବେ, ଆଉ ତାପରେ ତ ଦେଖିବେ ଭାତ କୁଆଡ଼େ ମିଳେଇଯିବ, ଆପଣ ପୁରା ଜାଣିପାରିବେନି। ତାହେଲେ ତ ଖାଇକି କିଛି ଲାଭ ନାହିଁ ନା, ପେଟ ତ ପୁରିବନି, ଆଉ ମିଳେଇଯିବ ତାହେଲେ ଖାଇବୁ କାହିଁ? ଇରେ, ଏଇ ଅରୁଆ ପାଇଁ ଏତେ ପାଲା ହେଉଛି, ହେ ସେଇ ଅରୁଆ ଚାଉଳକୁ କିଣିବା ପାଇଁ ମୋତେ ତମେ କହୁଛ? ହଁ, ଆରେ ହେ ଲୋକଟା ତମର ଭଲ ନୁହେଁ। ଓହୋ ହୋ ହୋ, ବୁଝିଲି ବୁଝିଲି, ହଁ ହଁ ହଁ, ପାଲା ଚାଲିଛି, ଠିକ କଥା କହିଲ, ପାଲା ଚାଲିଛି, କିନ୍ତୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଉଷୁନା ଚାଉଳକୁ ନେଇକିରି ପାଲା ଚାଲିଛି। ଆରେ ଏ ଉଷୁନା ଚାଉଳ ଯାହା ବଳୁଛି, ହଁ ସେଇଟା ତ FCI କିଣିବା ପାଇଁ ତ ବାଧ୍ୟ ନା। ହଁ, ଆଉ ଉଷୁନାଟା ଯଦି ନ ଉଠିବ, ଆମ ମୁଖିଆ ଚିଠି ଲେଖିବେ ନା ନାହିଁ? ଆମ MP ମାନେ ପୁଣି ହୋ ହାଲା କରିବେ ନା ନାହିଁ ଦିଲ୍ଲୀରେ? ବୁଝିଲ ରାଜନୀତିଆ ବାବୁ, ଇଏ ସବୁ ଠିକ ଯେ, ଆଉ ଟିକେ ଭୁଲ ରହିଗଲା ଆଉ। ଆଚ୍ଛା, କ'ଣଟା ଟିକେ ଭୁଲ ରହିଗଲା ମୋତେ କହିଲ? ଆଜ୍ଞା, ଉଷୁନା ଚାଉଳ ବିକ୍ରି ନହେଲେ ଚାଷୀ ହଇରାଣ ହେଉନାହାନ୍ତି, ଆଉ କି ସାଧାରଣ ଲୋକମାନେ ବି ହଇରାଣ ହେଉନାହାନ୍ତି, ଆଉ ହଇରାଣ ହେଉଛନ୍ତି ମିଲର ମାନେ। ମାନେ ତମେ କ'ଣ କହିବାକୁ ଚାହୁଁଛ? ହଁ, ଇରେ ମିଲର ଯଦି ହଇରାଣ ହେବ, ତାମାନେ ଚାଷୀ ବି ହଇରାଣ ହେବେ, ଇନଡାଇରେକ୍ଟଲି ଏହା କହିବାକୁ ଚାହୁଁଛ ତ? ତମମାନେ ହଇରାଣ ହେବ ଟି? ଆପଣ କହିଲେ ଯେ ପୁଣି ଟିକେ ଭୁଲ ହେଇଗଲା। କ'ଣ ମିଲର ହଇରାଣ ହେଲେ ବୁଲେଇ ବଙ୍କେଇ ଚାଷୀମାନେ ନୁହନ୍ତି, ସରକାର ମାନେ ରାଜ୍ୟ ସରକାର ହଇରାଣ ହେବେ। ମାନେ ବୁଲେଇ ବଙ୍କେଇ ମାନେ ଇନଡାଇରେକ୍ଟଲି? ହଁ ହଁ, ତମରି ଭାଷାରେ। ମାନେ ତମେ କ'ଣ କହିବାକୁ ଚାହୁଁଛ କି? ଚାନ୍ଦାଟା କମିଯାଉଛି, କହୁ କହୁ ବହୁତ କିଛି କହିଗଲୁଣି। ହଁ, ରାଜଧାନୀକୁ ଆସୁଛୁ, ଏଇଠି ବସି ପଡ଼ୁଛୁ, ସାତ ତାଲା ଯାଏ ଗଣି ପକାଉଛୁ। ଏଇ ଉଠା ଉଠାକୁ, ଆଜ୍ଞା ଉଠାବା କହିଲି। ଆଜ୍ଞା, ସେମିତି କ'ଣ କହୁଛନ୍ତି? ମୋ ଆଣିଛି ଯେତେବେଳେ ଚାଉଳଟା ବିକିକିରି ଯିବି ନା, ଆଉ ଇଏ କ'ଣ ଉଷୁନା ଚାଉଳ ହେଇଛି, ଯୋଉଠି ପାରିବି ସେଇଠି ବିକିଦେବି? ଇଏ ବା ପିଓର ବାସୁମତୀ ଅରୁଆ ଚାଉଳ, ଚାଉଳ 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 ଅରୁଆ ଚାଉଳ, ଇଏ ବାସୁମତୀ ଅରୁଆ ଚାଉଳ, ଅରୁଆ ଚାଉଳ ତ ପାଖରେ ସେତେବେଳେ ଗୋଟେ ମାନେ ଏତେ ସୁନ୍ଦର ଗୀତ, ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଛି, ତାରି ଚୋରରେ ବସି ଗୋଟେ ଗୀତ ବନାଉଛି, କାହିଁକି ଗୀତ ଗାଉଛ? କାଚା ବାଦାମ ଗୀତଟାକୁ ଚାଉଳ ଚାଉଳରେ ପୁରେଇ ଦେଇଛି। ମାନେ ଡାକିଲେ ପୁରା ଲୋକ ଶୁଣିଲେ ସିନା ଚାଉଳ ନେବେ, ଆମେ ଗଦ୍ୟରେ ଗାଇଲେ କ'ଣ ହବ? ପଦ୍ୟରେ ଟିକେ ପୁରିବାକୁ ପଡ଼ୁଛି, ସ୍ୱର ନ ଛିଡ଼ୁ ସେ କହିବାକୁ ପଡ଼ୁଛି। ଆଉ କ'ଣ ନା, ତୁ ତ ଗୀତ ଗାଇଲୁ, ହଁ ସ୍ୱରରେ ତ କହୁଛୁ, ନିଜେ କହୁଛୁ ସ୍ୱରରେ ଗୀତ ଗାଉଛୁ, ହଁ ଆଉ ଏ ଯେଉଁ ଚାଉଳ ବସ୍ତାଟା ଧରିକି ବଇଛୁ ଏଠି କାହିଁକି ବଇଛୁ? ଆଜ୍ଞା, ମୁଁ ଗୋଟାଏ କଥା ବୁଝିପାରୁନି। କ'ଣ? ଆମର MP ଯେଉଁ ଚିଠି ଲେଖିଲେ, କେଉଁ ଚିଠି? କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ 2021 ଆଉ 22 ମସିହାରେ 24 ଲକ୍ଷ ମେଟ୍ରିକ ଟନ୍ ଉଷୁନା ଚାଉଳ ଯେଉଁ ବଳକା ରହିବ, ସରକାର ସେତିକି ଉଷୁନା ଚାଉଳ ତିଆରି କରିବାକୁ ମିଲର ବାଲାକୁ କହିଛନ୍ତି ନା? ସତରେ ମିଲର ବାଲାଙ୍କ ପାଖରେ ସେତିକି ଉଷୁନା ଚାଉଳ ଅଛି? ଇଏ ଭାଇ ରାଗିଗଲେ କି? ତୁ ହଉଛୁ ଗୋଟେ ଚାଷୀ, ଚାଷୀ ଚାଷୀ ହିସାବରେ ରହ, ବୁଝିପାରିଲୁ? ହେଲା, ଇରେ ତୁ ଚାଷୀ ନ ହେଇକି ବେପାରୀ ହେଇକି ଆସିକି ଏଠି ଅରୁଆ ଚାଉଳ ବିକୁଛୁ, ତୋର ତ କିଛି ବାଘ ଡଙ୍ଗ ଠିକ ନାହିଁ ରେ। ହଁ, ତୁ କ'ଣ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ଟୋଟାଲ ମଣ୍ଡି ତ ବନ୍ଦ କରିଦବୁ। ଅନେଇଲୁ ପୁଅ, ତ ଧାନ ଯେତିକି ଆଣିନୁ ପୁରା ସବୁ ଘେରଉ କରିଦେବି, ଏକାଥରେ ଗଜା ହବ, ବସିକି ଖାଉଥିବୁ, ବହୁତ ଭିତରକୁ ଯାଉଛୁ, ହେଲା ଟୋଟାଲ ମଣ୍ଡି ବନ୍ଦ କରିଦେବି, ଘରେ ଥିବୁ, ଧାନ ଗଜା ହେଇଯିବ ତାକୁ ଖାଇବୁ। ଅନେଇଲୁ, ମୁଁ ହେଲି ବାବୁଲା ଜେନା, ସରକାରୀ ଦଳର 1 ପିସ୍ ଟୋକା ବାବୁଲା। ହେଲା ବୁଝିଲା, ହେଲା।